ସକାଳୁ ସକାଳୁ ସ୍ୱାମୀ ଦେଖିଲେ ଆଜି ରୋଷେଇ ନାହିଁ, କାରଣ ମୁଁ ଖାଇନି, ରୁଷିଛି। ତ ସେଥିପାଇଁ ନେଇକି ଗଲେ ଆମକୁ ହୋଟେଲ। ହୋଟେଲରେ ପହଞ୍ଚି ଭିତରକୁ ଆମେ ଗଲୁ ଡୁନୁ ସାଙ୍ଗରେ ମାଡ଼ି। ସମସ୍ତେ ମିଶି ଖେଳି ଖେଳି ପହଞ୍ଚିନୁ। ଆମ ଦୁଇ ଜଣଙ୍କର ଅଠରେ ରୁନୁ ମୋର ଖୁସି ବହୁତ, କାରଣ ଆଜି ଆମକୁ ରୋଷେଇ କରତେ ପଡ଼ିବନି। 800 ଟଙ୍କା ଟିକେଟ୍ ଯେହେତୁ, ମୁଁ ଫୁଲଟୁ ଦାବିଦେଲି କବାବରୁ। କବାବରୁ ଷ୍ଟାର୍ଟ କରି ମୁଁ ଖାଇ ଚାଲିଲି। ଡୁନୁ ଧରିଗଲା ତାର ଲେଗ୍ ପିସ୍। ଲେଗ୍ ପିସ୍ ଧରି ସେ ଦବେଇକି ଖାଇଲା। ପୁଣି ମୋବାଇଲ ସାଇଡ଼୍ ରଖି ମୁଁ ଦୁଇ ହାତରେ ତାନି ଦେଲି। ଦାନୁ ଦାନୁ ଦେଖିଲୁ କି ଡୋରେମନ୍ ଆସିଛି ଡୁନୁକୁ ଦେଖା କରିବା ପାଇଁ, ତା ସାଙ୍ଗ ବୋଲି। ତାପରେ ମୁଁ କବାବ ଉପରେ ମାଡ଼ି ବସିଲି। ତାପରେ ଗୁପଚୁପ୍ ଖାଇବାରେ ମୁଁ ବ୍ୟସ୍ତ ହେଇଗଲି। ଟିକେ ରାଗ ହେଇଗଲା କରୁ ମୁଁ ଆଇସ୍କ୍ରିମ୍ ମଗେଇ ଖାଇଲି। ପରେ ପାଳି ଆସିଲା ମେନ୍ ମିଲ୍ର। ମେନ୍ ମିଲ୍ ବି ବହେ ଦାବି ଖାଇଲି। ତାପରେ ଦେଖିଲି ଆଣିଛନ୍ତି ଅକ୍ଟୋପସ୍, କିନ୍ତୁ ମୁଁ ଖାଇବିନି, ସେଥିପାଇଁ ମିଠା ମଗେଇକି ଖାଇଲି। ପୁଣି ଆଇସ୍କ୍ରିମ୍। ତାପରେ କିଚେନ୍ ଆଡ଼ୁ ବୁଲି ଆସି ପୁଣି ଥରେ ଆଇସ୍କ୍ରିମ୍। ତାପରେ ଆମ ଗୁନଗୁନର ବର୍ଥଡ଼େ ପାଇଁ ସେଲିବ୍ରେସନ୍ ହେଲା। ତାପରେ ପୁଣି ମୁଁ ଗୁପଚୁପ୍ ଖାଇ, ଆଇସ୍କ୍ରିମ୍ ଖାଇ ସାରି ପେଟ ଆଉଁସି ହେଲି। ଆପଣଙ୍କୁ ଯଦି ଛୋଟ ସୋ ଓଡ଼ିଆ ମିନି ବ୍ଲଗ୍ ଭଲ ଲାଗିଛି, please subscribe my channel. Bye bye, ଅଲବିଦା।